ଦେଇଦେଇଛେ ସାଇଡ଼୍ରେ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ମୁଇଁ ପୂଜା କଲି, ଏଇଟା ପହିଲା ମାଆକେ ଯେତେବେଳେ ବରଣ କରସନ୍ ସେଟା ମୁଇଁ ଏଠାନେ ବରଣ କଲି ମାଆକେ। ଆଉ ଏନ୍ତା ପାଦ ଚିହ୍ନ ଦେଇଦେଇ ଗଲି, ଆଉ ସାମ୍ନାରେ ଏଇଟା ମାଆ କରିଛି, ଏଇଟା ମାନେ ମାଆକେ ପୂଜା କର, ମାଆ ପୂଜା କଲା ଏ ଜାଗାରେ। କେନ୍ତା ଅଛି ଝୁଟି କହିବେ, ଆୟୁଷକେ ଦେଖ ଉଠବାର ନେତା। ଏବେ ମୁଇଁ ପୂଜା ପୂଜି ସରାଲି, ଆଜି ପୂଜା ମୋର ପୂଜା ଚକର ଆଜି ଟ୍ୟୁସନ୍ ନେଇଗଲା, ଆଉ ନେଇକି ଏବେ ଉଠୁଛି। ତାର ଲେଟ୍ ହେଇଗଲାନ, 6:30 ହେଇଗଲାନ, ସେ ନେଇ ଟ୍ୟୁସନ୍ ନେଇଯିବାରଟା, ଆଉ ସୁଇଚେ ତାକୁ ଟ୍ୟୁସନ୍ ନେଇଯିବାରଟା, ଆଉ ସୁଇଚେ ତାକୁ ଉଠଉଛେ ଯେ ସେ ଉଠୁଛେ ନେଇ ଉଠି ଯା। ଗୁଡ଼ ମର୍ଣ୍ଣିଂ କହ। ଗୁଡ଼ ମର୍ଣ୍ଣିଂ ଗାଇସ୍, ପିଠା ବନାବାର ଆରମ୍ଭ ଷ୍ଟାର୍ଟ କଲାନ। ମୋର ମା ଏଇଟା ପିଠା ଭୋଗ ଲାଗ୍ବା ଏବେ କାଜି, ସେଟା ପିଠା ବନଉଛି ଏଟା। କ୍ଷୀରି ହେଇସାରିଛି, ଆଉ ଏବେ ଏଇନେ ଡାଲ ବସୁଛି, ଭାତ ଡାଲ ସବୁ ତରକାରୀ ସବୁ ବନା ହେବା ଏବେ। ଚାଲୁନ୍ ଏବେ ଆୟୁଷ ଫେର ନିକି ଆସିଲେ ସ୍କୁଲ ପଠାମି। ଆୟୁଷ ବାଏ, ଏଇଟା ହଉଛି ଆମର ଲଞ୍ଚ ଟାଇମ, ଆଉ ଏଇଟା ଆମର ଖାନା ପିନା ଚାଲିଲାନ। ଆଉ ଦେଖ ଅଲୁଆ ଭାତ, ଗୁରୁବାରରେ ତ ଅଲୁଆ ଭାତ ହେସି, ଡାଲ ଆଉ ଏଇଟା ତରକାରୀ ଆଉ ଭାଜି ଶାଗ। ଆଉ ଖାଇସାରସି, ଖାଇସାରିଲା ପରେ ଆପଣ ମାସ କଥା ହେଉଛେ, ଠିକ୍ ଅଛି। ଆମର ଖାନା ପିନା ସବୁ ସରିଗଲା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଭିଡ଼ିଓ ନିକେ ଫାଷ୍ଟରୁ ଏଣ୍ଡ ପଡ଼ତେ ମୋର ତ କିଛି କାମ ନାଇଁନ, ଆର୍ ମୁଇଁ ଦେଖାମି କାଣା ସବୁ ମୋର ମା କଲା, ମୁଇଁ ସବୁ ଦେଖାଲି। ଖାଲି ପୂଜା ଟିକେ କଲି, ସବୁ ପିଠା ପନା ସବୁ ମୋର ମା ଏକା କରସି, ଆଉ ସବୁ ସେ କଲା, ଆମେ ଖାଲି ପୂଜା କଲି ଏଇଠାନେ। ଆଉ ଆଉ କାଣା ମୁଇଁ କହିମି, ଖାଲି ମୋର ଭିଡ଼ିଓ ଦେଖୁଛନ୍ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଭଲ ଲାଗୁଛି ହେଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଥ୍ୟାଙ୍କ ୟୁ।